ମୋତେ ବ୍ଲକ ପରିସରରେ ଆସିକି ମାଇଲେ, ଆଉ ମୋତେ ବହୁତ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି, ଆଉ ମୋତେ ଧମକ ଦେଇଛନ୍ତି। ମୁଁ ତ ସେମାନେ ପଇସା ବାଲା ବହୁତ। ଧନୀଙ୍କୁ ଘର ନଦେଲେ ମାଡ଼, ପିଓଙ୍କୁ ମାଡ଼ ମାରିଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ସାଥ ଦେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଦାଦାଗିରି କରୁଛନ୍ତି, ମାଡ଼ ମାରିବା ପରେ କମ୍ପ୍ରମାଇଜ୍ କଥା କହୁଛନ୍ତି, 50,000 ନିଅ ସମାଧାନ କର। ଏ ବ୍ୟକ୍ତି ଜଣକ ହେଉଛନ୍ତି ଆବାସ ଯୋଜନାରେ ଘର ସର୍ଭେ କରୁଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ନାୟକ। ଧନୀଙ୍କୁ ଘର ନ ଦେବାରୁ ତାଙ୍କୁ ମାଡ଼ ମରାହୋଇଛି, ଧମକ ଚମକ ଦିଆଯାଇଛି, ଜୀବନରେ ମାରିଦେବାକୁ କୁହାଯାଇଛି। ଇଏ ହେଉଛି ଥାନାରେ ହୋଇଥିବା ସେହି ଏଫ୍ଆଇଆର୍। ଏଫ୍ଆଇଆର୍ ଅନୁସାରେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ମାଡ଼ ମାରିଛନ୍ତି। ଏହି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଳିଆମେଣ୍ଟା ପଞ୍ଚାୟତରୁ। ଖାଳିଆମେଣ୍ଟା ପଞ୍ଚାୟତର ସରପଞ୍ଚ ପ୍ରୀତିନନ୍ଦା ଭୂୟାଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ପିଇଓ ରାମଚନ୍ଦ୍ର ନାୟକଙ୍କୁ ଜଣେ ଛାତ ଘର ଥିବା ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ବାଧ୍ୟ କରିଥିଲେ। ଏଥିରେ ପିଇଓ ରାଜି ହୋଇନଥିଲେ। ସୁରେନ୍ଦ୍ର ବ୍ଲକ କାର୍ଯ୍ୟାଳୟ ପରିସରରେ ରାମଚନ୍ଦ୍ରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଦେବାଶିଷ ପାତ୍ର ତାଙ୍କୁ ବାଡ଼େଇଥିବା ଘସିପୁରା ଥାନାରେ ରାମଚନ୍ଦ୍ର ଅଭିଯୋଗ କରିଛନ୍ତି। ଖାଳିଆମେଣ୍ଟା ପଞ୍ଚାୟତର ଆବାସ ପ୍ଲସ୍ ଘର ଇନକ୍ୱାରୀ ପାଇଁ ଆମମାନଙ୍କୁ ଦିଆହେଇଥିଲା। ତା ସହିତ ଜେଇ ଆଉ GRS ମାନେ ମଧ୍ୟ ଆମ ସାଙ୍ଗରେ ଗୋଟେ ଟିମ୍ କରାହେଇଥିଲା। ଆଉ ସରପଞ୍ଚଙ୍କର ଆମେ ଇନକ୍ୱାରୀ କଲାପରେ ସରପଞ୍ଚଙ୍କର ତାଙ୍କର ଜଣେ ଭାଇ ଘର, ସେ ପାଖ ଘର ସମ ଭୂଇଁଆ ଆଜ୍ଞା, ତାଙ୍କର ଗୋଟେ ପକ୍କା ଘର ଥିଲା। ମୁଁ ତାକୁ ପକ୍କା ଘରରେ ଲେଖିଥିଲି, କିନ୍ତୁ ସରପଞ୍ଚ ମୋତେ ବାଧ୍ୟ କରିଥିଲେ ଯେ ଏଇଟାକୁ କଚ୍ଚା ଘର କରିକି ଇଲିଜିବୁଲ କରନ୍ତୁ, ସେ ଘର ପାଇବା ନିହାତି ଜରୁରୀ। କିନ୍ତୁ ମୁଁ ଏହା କରିନଥିଲି। ସିଏ ମୋତେ ବ୍ଲକ ପରିସରରେ ଆସିକି ମାଇଲେ, ଆଉ ମୋତେ ବହୁତ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି, ଆଉ ମୋତେ ଧମକ ଦେଇଛନ୍ତି। ମୁଁ ସେମାନେ ପଇସା ବାଲା ବହୁତ, ତେଣୁକରି ଆମର ସୁରକ୍ଷା ଦରକାର। କାଲି ବି ହେଉଛି ଆମର ପ୍ରିୟ ଭାଇମାନଙ୍କର ବି କାଲି ବି ଏମିତି ପରିସ୍ଥିତି ହେଇପାରେ, ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମକୁ ମୋତେ ସେଠି ମାରିଛନ୍ତି। ସେଠି କିଏ ମାରିଲେ? ସୁରେନ୍ଦ୍ର ଭୟ ଯଦି ଗୋଟେ ବ୍ଲକରେ ବିଡିଓଙ୍କ ଉପସ୍ଥିତିରେ ଆମେ ମାଡ଼, ଆପଣଙ୍କ ମୁରବୀ ଉପସ୍ଥିତିରେ ଆପଣଙ୍କ ଘରେ ପଶି ମାଡ଼ ହେଲା, ତାହେଲେ ଆମେ ଆଜ୍ଞା କ'ଣ ପାଇଁ କରିବୁ କାମ? ତେଣୁ ଏହା ବାବଦରେ ଆମେ ଆଜିଠୁ ଆଉ ଇନକ୍ୱାରୀ କରିବୁ ନାହିଁ ଯେପର୍ଯ୍ୟନ୍ତ ଆମକୁ ସୁରକ୍ଷା କିଏ ଦେବ। ଯଦି ବିଡିଓ ସାର୍ ଆମକୁ ସୁରକ୍ଷା ନ ଦେଇପାରୁଛନ୍ତି, କିଏ ସୁରକ୍ଷା ଦେବେ ଆଜ୍ଞା? ଆମକୁ ଉପରିସ୍ଥ ଅଧିକାରୀ ଆସି କୁହନ୍ତୁ। ସେପର୍ଯ୍ୟନ୍ତ ଆମେ ଆଜ୍ଞା କଲମ ଛାଡ଼ ଆନ୍ଦୋଳନ କରୁଛୁ ଏବଂ ଆମେ ସେପର୍ଯ୍ୟନ୍ତ କୌଣସି ଇନକ୍ୱାରୀ କରିବୁ ନାହିଁ, କାର୍ଯ୍ୟରେ ଯୋଗ ଦେବୁ ନାହିଁ। ମୁଁ ବର୍ତ୍ତମାନ SDPO ଆନନ୍ଦପୁର, ସବ୍କଲେକ୍ଟର ଆନନ୍ଦପୁର ଏବଂ IIC ଘସିପୁରାକୁ ମଧ୍ୟ ମୁଁ ଲେଟର୍ କରିସାରିଲିଣି ଏବଂ ତାଙ୍କ ସହିତ ଓଭର ଟେଲିଫୋନ୍ରେ ବି କଥା ହେଇସାରିଲିଣି। ତେଣୁ ଆକ୍ସନ୍ ଆମେ ଯେତେ ଶୀଘ୍ର ହେଇପାରିବ ନେଇପାରିବୁ। ଷ୍ଟ୍ରଙ୍ଗ୍ ଆକ୍ସନ୍ ଯାହା ପୋଲିସ ନେବ ମୁଁ ନେଇପାରିବିନି କିଛି, ମୁଁ ଲେଖିକି ଦେଇଛି। ଯଦି ପୋଲିସ ନ ନେବ, ଯଦି ପିଓ ମାନେ ତାଙ୍କର ଷ୍ଟ୍ରାଇକ୍ ଯିବେ, ମୁଁ କଲେକ୍ଟରଙ୍କୁ ନୋଟିସ୍କୁ ନେବି। ଏହାପରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ରାମଚନ୍ଦ୍ରଙ୍କୁ ଘଟଣାର ଆପୋଷ ସମାଧାନ ପାଇଁ ଜଳସମ୍ପଦ ବିଭାଗ ଡାକବଙ୍ଗଳାକୁ ନେଇଯାଇଥିଲେ। ଏପରିକି ମାମଲା ରଫାଦଫା କରିବା ପାଇଁ 50,000 ଟଙ୍କା ମଧ୍ୟ ଯାଚିଥିଲେ। ସେଠାରେ ସୁରେନ୍ଦ୍ର ଏବଂ ଦେବାଶିଷ ରାମଚନ୍ଦ୍ରଙ୍କଠାରୁ ଆବାସ ଯୋଜନାର ତାଲିକା ଆଉ କିଛି ସରକାରୀ କାଗଜପତ୍ର ଛଡ଼ାଇ ନେଇ ଚିରି ଦେଇଥିଲେ। ରାମଚନ୍ଦ୍ରଙ୍କୁ ଉଭୟ ମାଡ଼ ମାରି ଅଚେତ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯଦି ଥାନାରେ ଅଭିଯୋଗ କରୁ, ତାହେଲେ ତୋତେ ଏବଂ ତୋ ପରିବାରକୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ସେପଟେ ଏହି ଘଟଣାରୁ ସାମ୍ନାକୁ ଆସିଛି ରାଜ୍ୟର ଆବାସ ଯୋଜନାରେ କେଳେଙ୍କାରୀର ଚିତ୍ର। ଶାସକ ଦଳ ବିଧାୟକ ମନ୍ତ୍ରୀ ନେତାଙ୍କ ଇସାରାରେ ଚାଲିଛି ଆବାସ ବଣ୍ଟନ। ଥିଲା ବାଲାଙ୍କୁ ହଁ ଆଉ ନଥିଲା ବାଲାଙ୍କୁ ନାର ଏହି ଘଟଣା ହେଉଛି ବଡ଼ ଉଦାହରଣ, ଯେଉଁଠି ପିଓଙ୍କୁ ଅଯୋଗ୍ୟ ହିତାଧିକାରୀକୁ ଘର ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଶାସକ ଦଳର ନେତା, ଯାହାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ବି ଉଠାଇଛନ୍ତି ହିତାଧିକାରୀ। ନ୍ୟାୟ ଅନ୍ୟାୟ ଦେଖିକି ବିଚାର କରିକି ଆପଣ ଘର ଦିଅ, ଯେଉଁମାନେ ତେଲ ଲଗେଇଛନ୍ତି ତାଙ୍କ ମୁଣ୍ଡ ତେଲ ଦିଅନ୍ତୁନି, ଯେଉଁମାନେ ମୁଣ୍ଡ ନୁଖୁଲା ଅଛି ତାଙ୍କୁ ତେଲ ଦିଅ। ଆମ ବାପା ମାନେ ଯେଉଁମାନଙ୍କ ଘରେ କାମଦାମ କରିକି ଚଳୁଥିଲେ, ମୁଲିଆ ଖଟୁଥିଲେ, ସେମାନଙ୍କର ଆଜ୍ଞା 2-3 ଲେଖା ଘର, ସେମିତି ଇଣ୍ଡିଭିଜୁଆଲି ସାର୍ ମୁଁ ନାଁ ଧରିଲେ ତ ଏଠି ଗୁଣ୍ଡାରାଜ ଚାଲିବ, ଏଠି ଖଣ୍ଡା ତରବାରୀର କାମ ହୁଏ। ଇଏ ହେଉଛନ୍ତି ସେହି ଦେବାଶିଷ ଯିଏ କିଛି ଦିନ ତଳେ ଜଣେ ଯୁବତୀଙ୍କୁ ଧମକ ଦେଇ ଚର୍ଚ୍ଚାକୁ ଆସିଥିଲେ। ପୂର୍ବରୁ ମଧ୍ୟ ପୋଲିସକୁ ମାଡ଼ ମାରି ବିବାଦରେ ଥିଲେ ଦେବାଶିଷ। ଏବେ ପୁଣି ଏକ ଅଭିଯୋଗ, ଦେବାଶିଷଙ୍କ ଠାରୁ ମାଡ଼ ଓ ଜୀବନରେ ମାରିଦେବା ଧମକ ପାଇବା ପରେ ରାମଚନ୍ଦ୍ର ଏବଂ ତାଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ନ୍ୟାୟ ପାଇଁ ମଙ୍ଗଳବାର ବିଳମ୍ବିତ ରାତିରେ ଘସିପୁରା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ପ୍ରଶ୍ନ,
କଣ ଧନୀଙ୍କୁ ଘର ଦେଲେନି ବୋଲି ମାଡ଼ ମାରିବେ ବିଧାୟକଙ୍କ ପୁଅ? ବାପା ସରକାରୀ ଦଳ ବିଧାୟକ ବୋଲି ପୁଅ କଣ ଏମିତି ଗୁଣ୍ଡାଗିରି କରିବେ? ଏଫଆଇଆର ପରେ କାହିଁକି ଚୁପ୍ ବସିଛି ପୋଲିସ? କେନ୍ଦୁଝର ଏସ୍ପିଙ୍କ କାନରେ କଥା ପଡ଼ିଛି ନା ନାହିଁ? ଘସିପୁରାରୁ ସତ୍ୟଜିତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।